ଜୟ ଜଗନ୍ନାଥ। ତମେମାନେ ସମସ୍ତେ ରେଡ଼ି ହେଇସାରିଛୁ, ଦେଖିପାରୁଛନ୍ତି ଆପଣମାନେ, ତମେମାନେ ସମସ୍ତେ ଆଜି ଯାଉଛୁ ପୁରୀ। ତ ଆଜି ରାତି ହେଇଛି 12:10 ହେଇଛି, ଆମ ଟ୍ରେନ୍ ଟାଇମ୍ ହେଉଛି 10:01, ତ ଘଣ୍ଟେ ଲେଟ୍ ଅଛି। ଅଟୋବାଲାକୁ ଫୋନ୍ କରାହେଇଛି, ଅଟୋବାଲା ଆସୁଛି, ତ ଆସିଲେ ଆମେ ପଳେଇଯିବୁ ଷ୍ଟେସନ୍ ଡାଇରେକ୍ଟ। ଆଉ ଆମ ସହିତ ଯାଉଛି ମୋ ଭାଇ, ତ ମୋ ଭାଇ ଆସିକି ଅଲରେଡ଼ି ଷ୍ଟେସନ୍ରେ ଆସିକି ୱେଟ୍ କରିଛି ଆମ ପାଇଁ। ତ ମୁଁ ସେଠି ଷ୍ଟେସନ୍କୁ ଗଲେ ଆପଣମାନଙ୍କ ସହ ଦେଖା କରିବି ମୋ ଭାଇକୁ। ଆମ ଲଗେଜ୍ ସେଠି ରେଡ଼ି, ଲଗେଜ୍ ରେଡ଼ି ହେଇସାରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପୁଣି ଯାଉଛୁ, ଦେଖା ହବ। ମୁଁ ଏବେ ଯାଇକି ଆପଣଙ୍କ ସହିତ ବାଲେଶ୍ୱର ଷ୍ଟେସନ୍ରେ ଦେଖା କରୁଛି, ଠିକ୍ ଅଛି? ଆସୁଛି ତାହେଲେ ଆମମାନେ, ଟାଟା। ଏଠି ଦେଖନ୍ତୁ ଆମ ଅଟୋ ଆସିସାରିଛି, ତ ଆମକୁ ବାହାରୁ ବାହାରୁ 12:30 ହେଇଯାଇଥିଲା। ତ ଆମେ ଯାଉଛୁ ଷ୍ଟେସନ୍, ତ ଷ୍ଟେସନ୍ ଭିତରକୁ ଯାଇସାରିକି ମୋ ଭାଇ ଅଛି ସେଠି, ତ ଭାଇ ସହିତ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ତ ଏଇଟା ହେଉଛି ଷ୍ଟେସନ୍ ଛକ, ବାସ୍ ଟିକେ ଆଗକୁ ରହିଛି ଷ୍ଟେସନ୍। ଦେଖନ୍ତୁ ଆମେ ଷ୍ଟେସନ୍ ପହଞ୍ଚି ସାରିଛୁ, ଇଏ ହେଉଛି ମୋ ଭାଇ, କହୁଥିଲି ଭାଇ ବି ମୋ ସାନ ଭାଇ ବି ଆମ ସହିତ ଯିବ। ତ ଦେଖନ୍ତୁ ଇଏ ହେଉଛି ମୋ ଭାଇ। ଏଠି ଦେଖନ୍ତୁ ଆମ ଟ୍ରେନ୍ ଅଧଘଣ୍ଟା ଲେଟ୍ ଥିଲା ବୋଲି ଆମେ ଟିକେ ୱେଟ୍ କରିଥିଲୁ, ତ ଫାଇନାଲି ଆମ ଟ୍ରେନ୍ ଆସିସାରିଥିଲା। ତ ଆମେ ପୁରୁଷୋତ୍ତମ ଏକ୍ସପ୍ରେସ୍ରେ ଯାଇଥିଲୁ ପୁରୀ। ଦେଖନ୍ତୁ ଆମ ଟ୍ରେନ୍ ଆସିସାରିଛି, ତ ଦେଖନ୍ତୁ ଆମେ ଟ୍ରେନ୍ରେ ସମସ୍ତେ ଉଠିସାରିଥିଲୁ, ତ ଟ୍ରେନ୍ ଛାଡ଼ି ବି ସାରିଥିଲା। ତ ପୁଅ ଉପରକୁ ପଳେଇଲା ଶୋଇବାକୁ, ଆଉ ମୁଁ ତଳେ ଶୋଇଥିଲି, ପୁଅ ଶୋଇପଡ଼ିଥିଲା, ମୁଁ ଶୋଇନଥିଲି, ମୁଁ ଟିକେ ବସିଥିଲି। ତ କିଛି ସମୟ ବସିଲା ପରେ ମୋତେ ବି ନିଦ ଲାଗିଲା, ତ ମୁଁ ବି ଶୋଇପଡ଼ିଲି କମ୍ବଳ ଘୋଡ଼ିକି ପୁରା, କାହିଁକିନା ଏସି ଚାଲିଥିଲା। ତ ଆପଣମାନଙ୍କ ସହିତ ସକାଳେ ଦେଖାହେଉଛି। ତ ଏଠି ଦେଖନ୍ତୁ ମୁଁ ସକାଳେ ଉଠି ସାରିଥିଲି, ଟାଇମ୍ ହେଇଥିଲା 5:30। ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, ତ ଏବେ ମୁଁ ଆସି ପହଞ୍ଚି ଭୁବନେଶ୍ୱର, ତ ରାତିରେ ଶୋଇପଡ଼ିଥିଲି, ଏକଲାକୁ ଭୁବନେଶ୍ୱର ଷ୍ଟେସନ୍ରେ ରହିଛି ଗାଡ଼ି, ଓ କିଛି ସମୟ ପରେ ଆମେ ପୁରୀ ପହଞ୍ଚିଯିବୁ। ପୁରୀ ଓହ୍ଲାଇ ସାରିକି ଦେଖାହେଉଛି ଆପଣମାନଙ୍କ ସହିତ। ଭୁବନେଶ୍ୱର ଷ୍ଟେସନ୍ରେ କିଛି ସମୟ ରହିଲା ପରେ ଟ୍ରେନ୍ ଛାଡ଼ି ସାରିଥିଲା ପୁଣି। ଏଠି ଦେଖନ୍ତୁ ମୁଁ ସକାଳେ ଯେ ଉଠିଥିଲି, ମୁଁ ଆଉ ଶୋଇନଥିଲି, ମୋତେ ଆଉ ନିଦ ଆସିଲାନି, ତ ସମସ୍ତେ କିନ୍ତୁ ଶୋଇଥିଲେ। ଏଠି ଦେଖନ୍ତୁ ପୁଅକୁ ମୁଁ ଡାକିକି ଉଠାଇ ଦେଇଥିଲି, କାହିଁକିନା ଆମେ ପୁରୀ ପହଞ୍ଚି ସାରିଥିଲୁ, ପୁରୀ ଷ୍ଟେସନ୍ରେ ଗାଡ଼ି ରହିଥିଲା। ଏଠି ଆମେ ସମସ୍ତେ ପୁରୀ ଷ୍ଟେସନ୍ରେ ଓହ୍ଲାଇ ପଡ଼ିଥିଲୁ, ତା'ପରେ ସମସ୍ତେ ସିଧା ଯାଇଥିଲୁ ଅଟୋ ଷ୍ଟାଣ୍ଡକୁ। ତ ଅଟୋ ଷ୍ଟାଣ୍ଡରେ ଅଟୋ ଧରିକି ଆମେ ଯାଇଥିଲୁ ହୋଟେଲ୍କୁ, ଆମର ହୋଟେଲ୍ ଆଗରୁ ଅନଲାଇନ୍ରେ ବୁକିଂ ହେଇସାରିଥିଲା। ତ ମୋ ଭାଇ ଆଉ ହଜବେଣ୍ଡ ଆଗରେ ଚାଲିଛନ୍ତି, ଦେଖନ୍ତୁ। ଏଠି ଦେଖନ୍ତୁ ବୋର୍ଡ଼ରେ ଲେଖା ଆସୁଛି, ୱେଲକମ୍ ଟୁ ପୁରୀ ରେଲୱେ ଷ୍ଟେସନ୍, ୱିଶ୍ ୟୁ ଏ ହାପି ଜର୍ଣ୍ଣି। ତମେ ଅଟୋ ଷ୍ଟାଣ୍ଡରେ ଆସିସାରିଛୁ, ତ ଆମେ ଅଟୋ ନେଇକି ସିଧା ଯାଉଛୁ ଆମ ହୋଟେଲ୍ ପାଖକୁ, ତ ଚାଲନ୍ତୁ ଯିବା ଆମ ହୋଟେଲ୍କୁ। ଏଠି ଦେଖନ୍ତୁ ଆମେ ସ୍ୱର୍ଗଦ୍ୱାର କ୍ରସ୍ କଲୁ, ଆମ ହୋଟେଲଟା ସ୍ୱର୍ଗଦ୍ୱାର ଆଗକୁ ଟିକେ ଥିଲା। Thank you.
ଫାଇନାଲି ଆମେ ହୋଟେଲରେ ଆସିକି ପହଞ୍ଚି ସାରିଥିଲୁ। ତ ଆମ ହୋଟେଲର ନାଁ ହେଉଛି ୟୁନିକ୍ ବିଚ୍ ଇନ୍। ତ ଆମେ ଏଇ ହୋଟେଲରେ ରହିଥିଲୁ। ତ ଆମେ ରହିଥିଲୁ ଥାର୍ଡ଼ ଫ୍ଲୋରରେ। ତ ଆମେ ରୁମ୍ ଭିତରକୁ ଯାଇ ସାରିକି କ'ଣ କ'ଣ କରିଛୁ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।